ଏଇଟା ଖସା ପତ୍ର ଚଉଟା ହୁଏ ଇଏ ରୋଗ ଦେଇକି ତାକୁ ଛାଣି ଦିଆହେବ। ସେଇ ଛାଣିବି ଛାଣୁଛି ଏଇଭଳିଆ। ତାପରେ ଛାଣା ସରିଗଲା ଚୁନା କଲେ ମୁଁ ଆପଣଙ୍କ ପାଖକୁ ଦେଖିଦେବି। କଷା ପତ୍ର ଏଇନା ଚୁନା ଦଉଛି ଲୁଣ ଦେନି, ନଡ଼ିଆ କୋଡ଼ା ଦେନି, ଦେନେ ପିଠା କରିନି। এইଭଳିଆ ଚୁନା ଦେବେ, এইଭଳିଆ ଚମଟିବେ, ଦେନେ ପିଠା କରିବେ। এইଭଳିଆ ଟିକେ ପାଣିଆ ହେଇଛି, ଟିକେ ବହଳିଆ ହେବା ଦରକାର। এইଭଳିଆ ତେଲ ଦେବେ। ମନ୍ଦି ଏଇଭଳିଆ ଦେବେ, ଏরকম পিঠাটাକୁ କରିବେ। এইভଳିଆ ପିଠା ଉଠାବେ। ଉଠିଗଲା ନଉଟିଦେନି। এইভଳିଆ ପିଠା କରିବେ, ଖସା ପିଠା। এইଭଳିଆ ତେଲ ଦେବେ, ଭଳିଆ ପିଠା କରିବେ। এইଭଳିଆ ତାଳପତ୍ର ନେବେ। এইଭଳିଆ ଉଠାବେ, ନଉଟିବେ। ଏଇଟା ଟିକେ ଛିଣ୍ଡି ଗଲା। ଆଜି ଚିତ୍ତ ଅମାବାସ୍ୟା, ମୁଁ ଗେଣ୍ଡା କୁଚିଆକୁ ପିଠା ଦେଉଛି। ସେ ଆଜି ଖାଇବେ, କାହିଁକି ଅଛନ୍ତି। ଏପଟେ ମେଘ ହେଉଛି, କମେଣ୍ଟ କରିକି ଜଣାବେ ସେପଟେ କିସ କଥା।